ଭଦ୍ରକ ଜିଲ୍ଲା ଗାନ୍ଧୀ ପଡ଼ିଆଠାରେ ପଞ୍ଚମ ସ୍ତରୀୟ ଜିଲ୍ଲା ସାଂସ୍କୃତିକ ପୁସ୍ତକ ମେଳା ଓ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ସନ୍ଧ୍ୟାରେ ନିଶା କବଳରେ ଆଜି ଯୁବପିଢ଼ିଙ୍କ ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଅତୀଶ ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ ନରେନ ପଲାଇ, ଡକ୍ଟର ଅନିଲ ନାୟକ। ଆଜିର ଯୁବପିଢ଼ି ନିଶା କବଳରୁ ସୁରକ୍ଷା ପାଇବା ଦିଗରେ କ'ଣ କ'ଣ ଭୂମିକା ରହିଛି, ତାହା ସମାଜରେ କେତେ ମୂଲ୍ୟବାନ, ତାହା ସମସ୍ତଙ୍କୁ ଅବଗତ କରାଇଥିଲେ। ଅନ୍ୟପକ୍ଷରେ ମୀନା ବଜାର ଲାଗି ରହିଥିବା ବେଳେ ଶୀତଦିନର କୁହୁଲିଆ ପବନକୁ ଗରମ ପାକୁଡ଼ି ସହ ରଙ୍ଗ ବେରଙ୍ଗର ଖେଳନା ଖେଳିବାକୁ ଏବଂ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକମାନେ। ତଥାପି ସବୁ ଶୃଙ୍ଖଳାର ସହିତ କେମିତି କରାଯିବ ସେଥିପାଇଁ ଆମେ ବହୁତ ଦେଇଥାଉ। ମଝିରେ ମଝିରେ ଗୋଟେ ଗୋଟେ ଆମର ମିଟିଂ ହୋଇଥାଏ, ଏଥିପାଇଁ କେମିତି ପ୍ରସ୍ତୁତ କରିବାକୁ ଯିବା ଆମେ। ଆଉ ଯାହା ହଉ, ଏମିତି ଏମିତି 4-5 ବର୍ଷ ହେଲାଣି କଟିଗଲାଣି। ଆଉ ବହୁତ ଷ୍ଟଲ୍ ଫଲ୍ ପଡ଼ିଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, କିଛି ଲୋକ ଛୁଆମାନେ ଏଠି ଡ୍ୟାନ୍ସ କରୁଛନ୍ତି, ଉପଭୋଗ କରିବା ପାଇଁ ବହୁତ ଲୋକ ବି ଜମାଟ ହେଉଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ମୁଖ୍ୟ ଅତିଥି ଭାବେ ଆମର କିଛି କିଛି ସମ୍ମାନସ୍ପଦ ଲୋକମାନଙ୍କୁ ଏଠିକି ଇନଭାଇଟ୍ କରାହେଉଛି, ସେମାନଙ୍କର କେୟାର୍ ନେବା ପାଇଁ ବି ଆମମାନଙ୍କୁ କିଛି କରିବାକୁ ପଡ଼େ। ଯାହା ହଉ, ଏମିତି ଚାଲିଛି ତ ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମର ଭଦ୍ରକ ଏକ ସାଂସ୍କୃତିକ ମାଟି, ଯେଉଁ ସାଂସ୍କୃତିକ ଜାଗରଣ, ଭଦ୍ରକର ସାଂସ୍କୃତିକ ଜାଗରଣ, ସାହିତ୍ୟ ଜାଗରଣ, ରାଜନୀତିର ଜାଗରଣ, ଏସବୁ ସମଗ୍ର ଓଡ଼ିଶାକୁ ସ୍ୱାଧୀନତା ସଂଗ୍ରାମର ଜାଗରଣ, ଏ ସମଗ୍ର ଓଡ଼ିଶାକୁ ଦିନେ ଆଲୋକ ଦେଇଥିଲା, ଆଜି ବି ଆଲୋକ ଦେଉଛି। ଏ ମାଟି ସାହିତ୍ୟ, ସଙ୍ଗୀତ, ଅଭିନୟ, ଖେଳ, ତ୍ୟାଗ ପାଇଁ, ସେବା ପାଇଁ ଏ ମାଟି ଆଜି ବି ଜାଗରଣ ଯୋଗାଉଛି ସମଗ୍ର ଓଡ଼ିଶାକୁ। ଏ ଗାନ୍ଧୀ ପଡ଼ିଆରେ ଆମର ଯେଉଁ ପୁସ୍ତକ ମେଳା ଏବଂ ଭଦ୍ରକ ମହୋତ୍ସବ କରାଯାଉଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଭଦ୍ରକ ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସହ ସମ୍ପାଦିକା ସଂଯୁକ୍ତା ମହାନ୍ତି, ସୁମିତ୍ରା ପାଣି, ଅଞ୍ଜୁଲତା ରାଉତ, ସମ୍ପାଦକ ରବିନାରାୟଣ ଖିଲାର, ଇଞ୍ଜିନିୟର ଅଭୟ ସୁତାର ଓ ପୁସ୍ତକ ମେଳା କମିଟିର ସମସ୍ତ କର୍ମକର୍ତ୍ତାମାନେ ସହଯୋଗରେ ହାତ ବଢ଼ାଇଥିଲେ। ଭଦ୍ରକରୁ ସାଧନ ଧୀରଙ୍କ ରିପୋର୍ଟ, ଉତ୍କଳ ଖବର।